ଜୀବନ ମୋତେ ବୋଝ ଲାଗିଲାଣି, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel ସିଦ୍ଧି ପୂଜା ସୋଲଫୁଲ ଷ୍ଟୋରି। ଆସନ୍ତୁ, ଆଜିର ସୁନ୍ଦର ମୋଟିଭେସନାଲ ଭିଡିଓଟିକୁ ଆରମ୍ଭ କରିବା। ଯଦି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଆସନ୍ତୁ ଆଜ୍ଞା, ଜୀବନ ମତେ ବୋଝ ଲାଗିଲେ କଣ କରିବା ଉଚିତ? ଆଜ୍ଞା, ବାରମ୍ବାର କୌଣସି କାମରେ ଅସଫଳ ହୋଇ ଆପଣ ଚିନ୍ତା କରୁଛନ୍ତି, ସେତେବେଳେ ଭାବୁଛନ୍ତି ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ବହୁତ କଷ୍ଟ ହେଉଛି, ଜୀବନ ମତେ ବୋଝ ଲାଗିଲାଣି। ଆଜ୍ଞା, ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ଅସଫଳ ହେବାର କାରଣ ହେଉଛି ଆପଣ କୌଣସି କାମକୁ ସ୍ଥିର ଭାବରେ କରୁନାହାନ୍ତି। ଆପଣ ଆଜି ଏ କାମ କରୁଛନ୍ତି, କାଲି ଆଉ ଗୋଟେ କାମ କରିବେ। ଆଜି ଯେ କାମଟା କରୁଛନ୍ତି, କାଲି ଆଉ ଗୋଟେ କାମ କରିବେ ବୋଲି ଭାବୁଛନ୍ତି। ଏ କାମକୁ ଅଧା ରାସ୍ତାରେ ଛାଡି ଦେଇ ଯାଉଛନ୍ତି କଣ ପାଇଁ? ଏମିତି କରିବା ଦ୍ଵାରା ଆପଣ ଅସଫଳ ହିଁ ଅସଫଳ ହେବେ। ଆପଣ ଭାବୁଛନ୍ତି ଖୁବ କମ ସମୟ ଭିତରେ କେମିତି ବଡ ଲୋକ ହେଇପାରିବେ। ଆଜ୍ଞା, ସେମିତି ହୁଏନି। ଆପଣ ସେମିତି ଭାବିବା ଦ୍ଵାରା ଆପଣ କୌଣସି କାର୍ଯ୍ୟରେ ସଫଳ ହେଇପାରୁନାହାନ୍ତି। ମୁଁ ଦେଖିଛି, ବହୁତ ପିଲା ଅଛନ୍ତି, ପାଠ ପଢିଛନ୍ତି, ଏବେ ପର୍ଯ୍ୟନ୍ତ ଘରେ ବସି ରହିଛନ୍ତି। ଆଜ୍ଞା, ଆପଣ ଏତେ ପାଠ ପଢିଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣଙ୍କର ବୁଦ୍ଧି ଅଛି, ଆପଣ ଚାହିଁଲେ ସବୁ କିଛି କରିପାରିବେ, କିନ୍ତୁ ଆପଣ ସ୍ଥିର କରିପାରୁନାହାନ୍ତି ମୁଁ କଣ କରିବି, କଣ ନାହିଁ। ଆଜ୍ଞା, ସବୁଠୁ ବଡ ଉଦାହରଣ ହେଉଛି ଗୋଟେ ପୋଖରୀ ଅଛି, ସେଥିରେ ସବୁ ଲୋକ ବୁଡି ରହିଛନ୍ତି। ଆପଣ ବି ସେଠାକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସେଠି ଜାଗା ନାହିଁ। ତେବେ ଆପଣ ଯିବେ କୋଉଠି? ଆଜ୍ଞା, ଜୀବନ ବଞ୍ଚିବାକୁ ହେଲେ ସଂଘର୍ଷ କରିବାକୁ ପଡିବ। ଆପଣ ଦିଟା ନୌକାରେ ପାଦ ନ ଦେଇ ଗୋଟିଏ ନୌକାରେ ପାଦ ଦେଇ ଗଲେ ଆପଣ କୂଳରେ ପହଞ୍ଚିବେ। ତେଣୁ ଯଦି ଲାଇଫକୁ ବଦଳେଇବା ପାଇଁ ଚାହୁଁଛନ୍ତି, ତାହେଲେ ସଂଘର୍ଷ ଜାରି ରଖନ୍ତୁ, ଦେଖିବେ ଶୀର୍ଷ ସ୍ତରରେ ପହଞ୍ଚିବେ। ରହୁଛି, ଜୟ ଜଗନ୍ନାଥ।